ଆମେ ଆଜି ଜାଣିବା ଭାଷା ଉତ୍ପତ୍ତି ସମ୍ପର୍କିତ ବିଭିନ୍ନ ସିଦ୍ଧାନ୍ତ ସମ୍ପର୍କରେ। ଭାଷା ଉତ୍ପତ୍ତି ସମ୍ପର୍କରେ ବିଭିନ୍ନ ବିଦ୍ୱାନ ଅନୁଧ୍ୟାନ କରି ସେମାନଙ୍କର ନିଜସ୍ୱ ମତଗୁଡ଼ିକୁ ସିଦ୍ଧାନ୍ତ ମାଧ୍ୟମରେ ପ୍ରତିପାଦିତ କରିଛନ୍ତି। ଏହି ସିଦ୍ଧାନ୍ତମାନଙ୍କ ମଧ୍ୟରୁ କେତେକ ସିଦ୍ଧାନ୍ତ ପ୍ରତ୍ୟାଖ୍ୟାତ ହୋଇଥିବା ବେଳେ କେତେକ ଆଂଶିକ ଭାବରେ ଗୃହୀତ ହୋଇଛି ଏବଂ କେତେକ ସିଦ୍ଧାନ୍ତ ସାର୍ବଜନୀନ ମଧ୍ୟ ହୋଇଛି। ଭାଷାର ଉତ୍ପତ୍ତି ପ୍ରସଙ୍ଗଟି ବେଶ କୌତୁହଳପୂର୍ଣ୍ଣ ଏବଂ ଏହି ପ୍ରସଙ୍ଗରେ ପ୍ରଫେସର ଗୋଳକ ବିହାରୀ ଧଳ ମତବ୍ୟକ୍ତ କରି କହିଛନ୍ତି, ଭାଷାତତ୍ତ୍ୱର ଯଦି କୌଣସି ପ୍ରଶ୍ନ ସାଧାରଣ ଲୋକମନରେ ବିଶେଷ କୌତୁହଳ ସୃଷ୍ଟି କରିଥାଏ, ତାହେଲେ ସେହି ହେଉଛି ଭାଷା ଉତ୍ପତ୍ତିର ପ୍ରଶ୍ନ। ବର୍ତ୍ତମାନ ମନୁଷ୍ୟ ମନରେ ସେ ବିଷୟରେ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ତାହା ଶହ ଶହ ବର୍ଷ ପୂର୍ବେ ସୃଷ୍ଟି ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେହି ପ୍ରଶ୍ନର ସମାଧାନ ହୋଇପାରିନାହିଁ। କିନ୍ତୁ ଏହି ଜିଜ୍ଞାସା ବୋଧର ପରିସମାପ୍ତି ଘଟିଛି। ଏହି ପର୍ଯ୍ୟନ୍ତ ଭାଷାର ଉତ୍ପତ୍ତି ପ୍ରସଙ୍ଗରେ ଯେଉଁ ସବୁ ସିଦ୍ଧାନ୍ତ ଗୁଡ଼ିକ ପ୍ରତିପାଦିତ ହୋଇଛି, ସେହି ସିଦ୍ଧାନ୍ତମାନଙ୍କ ମଧ୍ୟରେ ସବୁଠାରୁ ପ୍ରାଚୀନତମ ସିଦ୍ଧାନ୍ତ ହେଉଛି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି। ଆମେ ଆଜି ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ବା ଡିଭାଇନ୍ ଥିଓରି ସମ୍ପର୍କରେ ଜାଣିବା। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ହେଉଛି ସବୁଠାରୁ ପ୍ରାଚୀନତମ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ବିଜ୍ଞାନସମ୍ମତ ନୁହେଁ। ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ ପ୍ରତିପାଦନ କରେ ଯେ ବିଶ୍ୱର ସକଳ ପଦାର୍ଥ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଥିବାରୁ ଭାଷା ମଧ୍ୟ ଈଶ୍ୱର ହିଁ ସୃଷ୍ଟି କରିଥିବେ। ଭାରତୀୟମାନେ ବିଶ୍ୱାସ କରନ୍ତି ଯେ ସଂସ୍କୃତ ହେଉଛି ଦେବଭାଷା ଏବଂ ଏହାକୁ ସେମାନେ ସୁରଗିରା ବୋଲି ଅଭିହିତ କରିଛନ୍ତି। ଋଗ୍ବେଦରେ ମଧ୍ୟ କୁହାଯାଇଛି ଯେ ଦେବତାମାନେ ବାଗ୍ଦେବୀ ବା ଭାଷାକୁ ସୃଷ୍ଟି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ୟାସ୍କ, କୃଷ୍ଣ ଦ୍ୱୈପାୟନ, ବ୍ୟାସ ବହୁ ପ୍ରଭୃତି ପଣ୍ଡିତମାନେ ମତ ବ୍ୟକ୍ତ କରିଛନ୍ତି ଯେ ବେଦ ହେଉଛି ଅପୌରୁଷେୟ। ୟାସ୍କ, ପତଞ୍ଜଳି ପ୍ରତିପାଦନ କରିଛନ୍ତି ଯେ ଈଶ୍ୱର ହିଁ ହେଉଛନ୍ତି ଭାଷାର ସୃଷ୍ଟିକର୍ତ୍ତା, ତେଣୁକରି ସେମାନଙ୍କ ମତରେ ସଂସ୍କୃତ ହିଁ ହେଉଛି ପ୍ରଥମ ଭାଷା। ସେହିଭଳି ବୌଦ୍ଧମାନେ ବିଶ୍ୱାସ କରନ୍ତି ପାଲି ହେଉଛି ଈଶ୍ୱରଙ୍କ ଭାଷା। ଜୈନମାନଙ୍କ ମତରେ ଅର୍ଦ୍ଧମାଗଧୀ ହେଉଛି ବିଶ୍ୱର ପ୍ରଥମ ଭାଷା। ପଲେଷ୍ଟାଇନର ଭାଷା ହିବ୍ରୁ ସର୍ବପ୍ରଥମ ଏବଂ ଈଶ୍ୱରଙ୍କ ଭାଷା ବୋଲି ଅନେକଙ୍କର ବିଶ୍ୱାସ ରହିଛି। 1934 ମସିହାରେ ତୁର୍କୀଠାରେ ଏକ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ଏହି ସମ୍ମିଳନୀରେ ତୁର୍କୀ ଭାଷାର, ଅର୍ଥାତ୍ ସୂର୍ଯ୍ୟକୁ ଅନ୍ୟାନ୍ୟ ଶବ୍ଦ ସବୁ ସୃଷ୍ଟି ହୋଇଛି ବୋଲି ଲୋକମାନଙ୍କର ଦୃଢ଼ ଧାରଣା ଥିଲା। ସୂର୍ଯ୍ୟ ଶବ୍ଦରୁ ହିଁ ଅନ୍ୟାନ୍ୟ ଶବ୍ଦ ସୃଷ୍ଟି ହୋଇଛି ବୋଲି ତୁର୍କୀ ଭାଷାଭାଷୀ ଲୋକ ବିଶ୍ୱାସ କରନ୍ତି। କିନ୍ତୁ ପ୍ରସଙ୍ଗକ୍ରମେ ଏକ ଆଲୋଚନା ସମ୍ମୁଖକୁ ଆସେ ଯେ ପ୍ରକୃତରେ ଯଦି ଭାଷା ଈଶ୍ୱରଙ୍କ ସୃଷ୍ଟି ହୋଇଥାନ୍ତା, ତାହେଲେ ସମଗ୍ର ବିଶ୍ୱରେ ଗୋଟେ ପ୍ରକାର ଭାଷାର ପ୍ରଚଳିତ ହୋଇଥାନ୍ତା। ଐତିହାସିକ ହେରୋଡୋଟସଙ୍କର ମତରେ ଥରେ ଇଜିପ୍ଟର ରାଜା ସେମଟିକ୍ସ ଭାଷା ପ୍ରକୃତରେ ଈଶ୍ୱରଙ୍କ ସୃଷ୍ଟି ନା ମଣିଷକୃତ ଜାଣିବା ପାଇଁ ଦୁଇଟି ଶିଶୁକୁ ଗୋଟେ ଅଲଗା ଘରେ ରଖିଥିଲେ। ସେମାନଙ୍କୁ ଖାଦ୍ୟ ଦେଉଥିବା ଲୋକଟିକୁ ବାରଣ କରିଥିଲେ, ଯେମିତିକି ସେହି ଲୋକଟି ଶିଶୁ ଦ୍ୱୟ ଆଗରେ କିଛି କହିବ ନାହିଁ। ସେମାନେ ଯେତେବେଳେ ବଡ଼ ହେଲେ, ସେହି ସମୟରେ ସେଇ ଶିଶୁଦ୍ୱୟ ମୁହଁରୁ ବେକୋସ୍ ଶବ୍ଦ ଶୁଣାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଯେଉଁ ବ୍ୟକ୍ତିଟି ସେଇ ଛୁଆ ଦିଓଟିକୁ ଖାଇବା ପାଇଁ ଦେଉଥିଲା, ତା ମୁହଁରୁ ଅଜ୍ଞାତ ସାରରେ ଏଇ ବେକୋସ୍ ଶବ୍ଦଟି ଉଚ୍ଚାରଣ କରିଥିଲା। ସେହି ବ୍ୟକ୍ତି ଯେହେତୁ ଫ୍ରିଜିଆନ୍ ଭାଷାଭାଷୀ ଥିଲା।